এছর ভিজিলান্স জালে পড়েছেন ও এসআরটি চিপ আকাউন্স আকাউন্টস অফিসর বিজয় আপনো দেখুছন্তি আপনার দেখুম ইয়ে হচ্ছে বিজয়বাবুঙ্ যে ভৌণীকর ঘর যেটা কি পড়াশু নিউ কলোরে অব যেতবে ভিজিলা টিম তা বর্তমান তাঁকর ঘরে রেড চলাইছি সেতবে ତାଙ୍କର ଜେଡ଼ୱାନ୍ ସ୍ଥିତ ଯେଉଁ ଘରେ ଯେଉଁ ଘରେ ସେ ରୁହନ୍ତି ସେ ଘର ତାଙ୍କର ସମ୍ପର୍କୀୟ ଘର ପଳାଶୁଣିର ଇଏ ହେଉଛି ନଅଶହ ଯେଉଁ ଘର ନ୍ୟୁ କଲୋନୀ ଭିତରେ ଥିବା ଯେଉଁ ଘର ଯେଉଁଟାକି ତାଙ୍କ ଭଉଣୀଙ୍କ ନାଁ ଅଛି ଏଠି ଦୁଇ ଭଉଣୀ ରୁହନ୍ତି ଏବଂ ୟାର ଆଗକୁ ଟିକେ ଯଦି ଆପଣ ଦେଖିବେ ସେଠି ଆଠଶହ ବୟାନବେ ପ୍ଲଟ୍ ନମ୍ବର ରହିଛି ନ୍ୟୁ କଲୋନୀର ସେ ଘରଟି ତାଙ୍କର ଭଡ଼ା ଲାଗିଛି ଦୁଇ ମହିଳା ବିଶିଷ୍ଟ ଘର ରହିଛି ଏବଂ ଏ ଘରଟି ନଅଶହ ଅଠର ନମ୍ବର ପ୍ଲଟ୍ ରହିଛି ନ୍ୟୁ କଲୋନୀର ଏଠି ତାଙ୍କର ଦୁଇ ଭଉଣୀ ରୁହନ୍ତି ତେବେ ଏ ଆଙ୍କ ନାଁରେ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଲା ଓ ଏସ୍ ଆର୍ ଟି ସିର ଯେଉଁ ଯେଉଁ ରହିଛନ୍ତି ସିନିୟର ଚିଫ୍ ଆକାଉଣ୍ଟସ୍ ଅଫିସର ଏବଂ ଫାଇନାନ୍ସିଆଲି ଆଡ଼ଭାଇଜର ବିଜୟ କୁମାର ମଙ୍ଗରାଜ ଏବେ ଭିଜିଲାନ୍ସ କାନରରେ ପଡ଼ିଛନ୍ତି ଭିଜିଲାନ୍ସ ଟିମ୍ ଭୁବନେଶ୍ୱର ସମେତ ତାଙ୍କର ଓ ଏସ୍ ଆର୍ ଟି ସି ଅଫିସ୍ ତାଙ୍କର ଯେଉଁ ରହିଛି ତାଙ୍କର ଜେଡ଼ୱାନରେ ଘର ତାଙ୍କର ପଳାଶୁଣିରେ ଥିବା ଘର ଏ ସବୁଆଡ଼େ ମୟୂରଭଞ୍ଜରେ ପୌତ୍ରିକ ଘର ସବୁଆଡ଼େ ବର୍ତ୍ତମାନ ରେଡ଼ ଚଲାଇଛି ଏବଂ ପଚରାଉଚରା କରୁଛି କିନ୍ତୁ ସବୁଠୁ ବଡ଼ କଥା ହେଲା ଓ ଏସ୍ ଆର୍ ଟି ସି ବସ୍ର ଇଏ ଚିଫ୍ ଆକାଉଣ୍ଟସ୍ ଅଫିସର ଥିଲେ ଏବଂ ଫାଇନାନ୍ସିଆଲ ଯେଉଁ ଆଡ଼ଭାଇଜର ଥିଲେ ତେଣୁକରି কে টাকা বাবু আয় ঠার অধিক উপার্জন করছেন তার সমস্ত তথ্য জাঁয়া পাই ভিজিলা টিম এবার এককালীন সাতটি স্থানরে রেড করুচি এবং সাতটি স্থানের রেডপ আট জন ডিএসপি নজ এসআই আট জন ইনসপেক্টর এবং ভিজিল্যান্স অদর ষ্টাফ মানে সমস্ত লগি পড়েছেন তেমন বিজয়বাবু দীর্ঘদিন হব ওএসআরটি সি ଚିଫ୍ ଆକାଉଣ୍ଟସ୍ ଅଫିସର ଅଛନ୍ତି ଏବଂ ଯେଉଁ ରହିଛନ୍ତି ସିଏ ଫାଇନାନ୍ସିଆଲ୍ ଆଡ଼ଭାଇଜର ମଧ୍ୟ ଅଛନ୍ତି ତେବେ ବି ବିଜୟ ମଙ୍ଗରାଜ ଯେହେତୁ ତାଙ୍କ ନାଁରେ ଅଭିଯୋଗ ଆସିଲା ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଆସିଛି ତେଣୁକରି ଭୁବନେଶ୍ୱର ଡିଭିଜନ ତରଫରୁ ତାଙ୍କର ସାତଟି ସ୍ଥାନରେ ବର୍ତ୍ତମାନ ରେଡ଼ ଚାଲିଛି ଏବଂ ସବୁ ସମ୍ପତ୍ତିର ତାଲିକା ପ୍ରସ୍ତୁତ କରାଯାଇଛି ଇଏ ହେଉଛି ନଅଶହ ଅଠର ପ୍ଲଟ୍ ନମ୍ବର ନଅଶହ ଅଠର ନ୍ୟୁ କଲୋନୀ ଯେଉଁଠି ତାଙ୍କର ଦୁଇ ଭଉଣୀ ରୁହନ୍ତି ଏବଂ ଆଉ ଗୋଟିଏ ଆଠଶହ ବୟାନବେ ପ୍ଲଟ୍ ନମ୍ବର ରହିଛି ସିଏ ମଧ୍ୟ ଦୁଇ ମହଲା ବିଶିଷ୍ଟ ଘର ରହିଛି ସେଇଟାକୁ ଭଡ଼ାରେ ଲଗାଇଛନ୍ତି ଏବଂ ସେ ନିଜେ ବିଜୟ ମଙ୍ଗରାଜ ଜେଡ଼୍ ୱାନ୍ ନନ୍ଦନ ବିହାର ସ୍ଥିତ ଜେଡ଼୍ ୱାନରେ ସିଏ ରୁହନ୍ତି ତେବେ ତାଙ୍କର ଯେଉଁ ଓ ଏସ୍ ଆର୍ ଟି ସି ଅଫିସ୍ ମଧ୍ୟ ଏଥିରୁ ବାଦ୍ ପଡ଼ିନି ତାଙ୍କର ଯେଉଁ ଚାମ୍ବର ରହିଛି ସେ ଚାମ୍ବରରେ ମଧ୍ୟ ରେଡ଼ ଚାଲିଛି ଏବଂ ମୟୂରଭଞ୍ଜରେ ତାଙ୍କର ଘରେ ମଧ୍ୟ ରେଡ଼୍ ଚାଲିଛି ଏ ସବୁଆଡ଼େ ଯେତେବେଳେ ରେଡ଼୍ ପ୍ରକ୍ରିୟା ସରିବ ସେତେବେଳେ ଜଣାପଡ଼ିବ ଯେ ପ୍ରକୃତରେ ବାବୁ କେତେଠାରୁ କେତେ ତାଙ୍କର ଯେଉଁ ରୋଜଗାର ଠାରୁ କେତେ ଆୟ ଅଧିକ କରିଛନ୍ତି ଏବଂ ସେ ଆୟ ଟଙ୍କାକୁ ଯେଉଁ କଳାଧନ ଟଙ୍କାକୁ ସିଏ କେଉଁ କାମରେ ବିନିଯୋଗ କରନ୍ତି କରିଛନ୍ତି ଏବଂ ବିଭିନ୍ନ ସମୟରେ ଆମେ ଦେଖିଛୁ ଯେଉଁ ବାବୁମାନେ ଭିଜିଲାନ୍ସ କାନରେ ଆସନ୍ତି ସେମାନେ ଆଇଦର ଜମିବାଡ଼ି କିଣିଥାନ୍ତି ନଚେତ୍ ସୁନାଗହଣା ପ୍ଲଟ୍ ଫାର୍ମ ହାଉସ୍ ଏଇଭଳି ଭାବରେ କିନ୍ତୁ ଏ ବିଜୟ ମଙ୍ଗରାଜ ବାବୁ ଯିଏ ଓଏସ୍ଆର୍ଟିସିର ଚିଫ୍ ଆକାଉଣ୍ଟସ୍ ଅଫିସର ଅଛନ୍ତି ଏବଂ ଫାଇନାନ୍ସିଆଲ ଆଡ଼ଭାଇଜର ଅଛନ୍ତି ସେ ନିଜର ଏଇ କଳା ଟଙ୍କାକୁ କେଉଁଠି ବିନିଯୋଗ କରିଛନ୍ତି ତା ଯେତେବେଳେ ଭିଜିଲାନ୍ସ ଟିମ୍ ଯେତେବେଳେ ଯାଞ୍ଚ କରିବ ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ ହେବ ଭୁବନେଶ୍ୱର କ୍ୟାମେରା ପର୍ସନ୍ ଟୁଟୁଙ୍କ ସହ ସୁଭାଷ ପ୍ରଧାନ ଭାସ୍କର